ॐ सर्वरूपमयी देवी सर्वं देवीमयं जगत् अतोऽहं विश्वरूपं तं नमामि परमेश्वरी। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 21/10/2020 ବୁଧବାର, ତୁଳା ପାଞ୍ଚ ଦିନ, ଶୁକ୍ଳପକ୍ଷ ପଞ୍ଚମୀ ତୀର୍ଥ, ମୂଳା ନକ୍ଷତ୍ର ଚନ୍ଦ୍ରମା ଧନୁରାଶିରେ, ଶୋଭନ ଯୋଗ ବାଳବକରଣ, ତୁଳା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ବାର। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶି ଫଳ। ମେଷରାଶି ମେଷରାଶି ବ୍ୟକ୍ତିବିଶେଷଙ୍କୁ ଆଜି ଦିବସରେ ଭାଗ୍ୟ ସାଥ ଦେଇପାରେ। ପୂର୍ବରୁ କରିଥିବା କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣ ଆଜି ଦିବସରେ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିପାରନ୍ତି, ଦେବୀ ଦର୍ଶନ ହୋଇପାରେ। ଉପଚାର ସ୍ୱରୂପ ଆଜି ଦିବସରେ ମେଷରାଶି ବ୍ୟକ୍ତିବିଶେଷ ଅନାଥ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆପଣ ହତୋତ୍ସାହ ହୁଅନ୍ତୁ ନାହିଁ, ମାନସିକ ସନ୍ତୁଳନ ଠିକ୍ଠାକ୍ ରଖନ୍ତୁ। ଆଜି ଦିବସରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ ଅସହଯୋଗ ବାଧା ବିଘ୍ନାଦି ପ୍ରାପ୍ତି ହୋଇପାରେ। ଯାନବାହନ ଚଳାଚଳ କ୍ଷେତ୍ରରେ ବିଶେଷ ଭାବେ ସାବଧାନତା ଆପଣ ଅବଲମ୍ବନ କରନ୍ତୁ। ଅପମାନ ଅପଜସ ପରିବାରରେ ବିବାଦ ଉଗ୍ର ରୂପ ନେଇପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅନାଥ ବିଶେଷ କରି ମସ୍ତିଷ୍କ ବିକୃତ ଥିବା ବ୍ୟକ୍ତିବିଶେଷମାନଙ୍କୁ ସାହାଯ୍ୟ ସହଯୋଗ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ରକୁ ନୂତନ ରଙ୍ଗ ରୂପ ଦେବା ପାଇଁ ଆପଣ ଅର୍ଥ ବ୍ୟୟ କରିପାରନ୍ତି। ନିଜର ବନ୍ଧୁ ବା ବାନ୍ଧବୀଙ୍କ ପାଇଁ ଅଧିକ ଅର୍ଥ ବ୍ୟୟ ଅଧିକ ତୁଣ୍ଡ ବ୍ୟୟ କରିପାରନ୍ତି। ଆଜି ଦିବସରେ ସୁସ୍ୱାଦୁ ଭୋଜନ ଆଦି ଆପଣଙ୍କୁ ପ୍ରାପ୍ତି ହୋଇପାରେ। କାର୍ଯ୍ୟକ୍ଷେତ୍ର ମନ୍ଥର ରୂପ ନେଇପାରେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଗୋମାତାମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିପାରନ୍ତି। ପୂର୍ବରୁ ଆଣିଥିବା ଧାର ଉଦ୍ଧାର ଆପଣ ଶୁଝିପାରନ୍ତି। ଶତ୍ରୁମାନଙ୍କୁ ନତମସ୍ତକ କରିବାର ଯୋଜନାମାନ ଆପଣ ପ୍ରସ୍ତୁତ କରାଇପାରନ୍ତି। ଛୋଟ ଛୋଟ ଯାତ୍ରା ବି ଆପଣ କରିପାରନ୍ତି। ଆଜି ଦିବସରେ ଆପଣ ଭଗବାନ ଶ୍ରୀ ସ୍କନ୍ଦଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କ ମନ ପ୍ରଫୁଲ୍ଲ ରହିପାରେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସୁବିଧା ସୁଯୋଗ ମିଳିପାରେ। ପୂର୍ବରୁ ବକେୟା ଥିବା ଅର୍ଥ ପ୍ରାପ୍ତି ହୋଇପାରେ। ନିଜର ବନ୍ଧୁ ବା ବାନ୍ଧବୀ ଆପଣଙ୍କ କଥାରେ ପୂର୍ଣ୍ଣ ସହଯୋଗ ସହମତ ପ୍ରକାଶ କରିପାରନ୍ତି। ମନୋରଞ୍ଜନ କ୍ଷେତ୍ରରେ ଆଜି ଦିବସଟି ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି କରାଇପାରେ। ସୌଖିନେ ଦ୍ରବ୍ୟ ନୂତନ ଭବନ ଭୂମି ବାହାନା ଆଦି ପ୍ରାପ୍ତି ହେବାର ସମ୍ଭାବନା ଅଧିକ। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରି ପିତାଙ୍କର ଆଶୀର୍ବାଦ ଭିକ୍ଷା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ମାତୃବର୍ଗଙ୍କ ଠାରୁ ଭର୍ସନା ଶୁଣିପାରନ୍ତି। ନିଜର ଚଳ ସମ୍ପତ୍ତି ଆପଣଙ୍କ ଠାରୁ ହସ୍ତାନ୍ତର ହୋଇପାରେ। ଆଜି ଦିବସରେ ଉଦରଜନିତ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ହାନି ହୋଇପାରେ। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପାରାମାନଙ୍କୁ ଖାଦ୍ୟ ଶସ୍ୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ବ୍ୟବସାୟୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ।
ତୁଳାରାଶି ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ କର୍ମକ୍ଷେତ୍ରରେ ଅଯଥା ଧାଁ ଦୌଡ଼ କରିପାରନ୍ତି। ଅଧସ୍ତନତ କର୍ମଚାରୀ ଆପଣଙ୍କୁ ଅସହଯୋଗ, ସାନ ଭାଇମାନେ ଆପଣଙ୍କ କଥାରେ ଅସମ୍ମତି ପ୍ରକାଶ କରିପାରନ୍ତି। ଆଜି ଦିବସରେ ନୂତନ ସୌଖିନୀ ଦ୍ରବ୍ୟମାନ କ୍ଷତି ହାନି ହୋଇପାରେ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ରାହ୍ମଣମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପୂର୍ବରୁ ଅଟକିଥିବା ଅର୍ଥ ଆଜି ଦିବସରେ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି ଦିବସରେ ଆପଣ ସୁମଧୁର ଭାଷା ପ୍ରୟୋଗ କରି ପ୍ରତିପକ୍ଷଙ୍କର ହୃଦୟ ଜିଣିପାରନ୍ତି। ସୁସ୍ୱାଦୁ ଭୋଜନ ସୌଖିନୀ ଦ୍ରବ୍ୟ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତିବିଶେଷ ଦିବ୍ୟାଙ୍ଗମାନଙ୍କୁ ସୁସ୍ୱାଦୁ ଭୋଜନ ଆଦି ସାହାଯ୍ୟ ସହଯୋଗ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ପରାମର୍ଶରେ ଆପଣ ସଫଳତା ପ୍ରାପ୍ତି ହୋଇପାରନ୍ତି। ନୂତନ ବ୍ୟବସାୟିକ ପ୍ରତିଷ୍ଠାନ ନୂତନ କର୍ମକ୍ଷେତ୍ର ଅନ୍ୱେଷଣରେ ମନ ଆପଣଙ୍କର ରହିପାରେ। ଆଜି ଦିବସରେ ଜ୍ଞାନକୌଶଳ ପ୍ରାପ୍ତି ହେବା ପାଇଁ ଜ୍ଞାନୀମାନଙ୍କ ଗହଣରେ ସମୟ ଅତିବାହିତ କରିପାରନ୍ତି। ଆଜି ଦିବସରେ ସୌଖିନୀ ପ୍ରତି ଆପଣଙ୍କର ଆବିଳତା ରହିପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୁରୁପତ୍ନୀମାନଙ୍କୁ ସାହାଯ୍ୟ ସହଯୋଗ ସେବା ଶୁଶ୍ରୂଷା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରୁଥିଲେ ଶୁଭଫଳ ପ୍ରାପ୍ତି ହୋଇପାରନ୍ତି। ବିଦେଶରେ ଥିବା ଜ୍ଞାତି କୁଟୁମ୍ବଙ୍କର ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଅଚାନକ ଭାବେ ପୁରାତନ ବନ୍ଧୁ ଆପଣଙ୍କ ଗୃହକୁ ଆସିପାରନ୍ତି। ଉପଚାର ସ୍ୱରୂପ ଆଜି ଦିବସରେ ମକର ରାଶି ଭଗବତୀ ଶ୍ରୀ ଦକ୍ଷିଣକାଳୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ବୃଦ୍ଧା ମହିଳାମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତିବିଶେଷ ଆପଣ ଆଜି ଦିବସରେ ଆଶା କରୁଥିବା ପଦୋନ୍ନତି ପ୍ରାପ୍ତି ହୋଇନପାରନ୍ତି। ଆପଣଙ୍କର ଉଚ୍ଚସ୍ତ ପଦପଦବୀରେ ଥିବା କର୍ମଚାରୀ ଆପଣଙ୍କ ପ୍ରତି ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଆପଣଙ୍କର ବଡ଼ ଭାଇ ଆପଣଙ୍କ କଥାରେ ଅସହଯୋଗ ପ୍ରାପ୍ତି ହୋଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ କ୍ଷତି ଉଠାଇବାକୁ ପଡ଼ିପାରେ। ଦୂରସ୍ଥାନକୁ ଯାତ୍ରାରେ ଦ୍ରବ୍ୟ ଚୋରି ହୋଇପାରେ। ଅଯଥା ଅଭିଯୋଗ ଆଦି ଆପଣଙ୍କ ଉପରେ ଲାଗିପାରେ। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କଳା ରଙ୍ଗର ଗୋମାତାଙ୍କୁ ଖାଦ୍ୟଶସ୍ୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଉପରିସ୍ଥ କର୍ମଚାରୀ ଆପଣଙ୍କ ପ୍ରତି ରାଗ ପ୍ରକାଶ କରିପାରନ୍ତି। ଆଜି ଦିବସରେ ପିତୃମାନଙ୍କଠାରୁ ଭର୍ସନା ଶୁଣିବାକୁ ପଡ଼ିପାରେ। ଆପଣଙ୍କ ଦ୍ୱାରା ପରିଚାଳିତ ହେଉଥିବା ବ୍ୟକ୍ତି ସଂସ୍ଥା ଆଜି ଦିବସରେ ଆପଣଙ୍କ ପ୍ରତି ବିମୁଖ ଭାବ ଆପଣେଇ ପାରନ୍ତି। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ଗୁରୁଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଗୁରୁଙ୍କର ପାଦ ସେବା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ପ୍ରଣତାନାଂ ପ୍ରସିଦ୍ଧତ୍ୱଂ ଦେବୀ ବିଶ୍ୱାର୍ତି ହରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାମ ମରଦା ଭବ ଓଂ ଶାନ୍ତି ଓଂ ଶାନ୍ତି ଓଂ ଶାନ୍ତି। ଇଏ ତ ଥିଲା ମେଷରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଆଜି ଦିବସଟି ନବଦିନାତ୍ମକ ପୂଜାର ପଞ୍ଚମ ଦିବସ। ଆଜି ଦିବସରେ ଭଗବତୀ ଶ୍ରୀ କାତ୍ୟାୟନୀଙ୍କ ସ୍ୱରୂପ ଧାରଣ କରିବେ, ଏଣୁ ଏହି କାତ୍ୟାୟନୀଙ୍କୁ ଆପଣ ସେବା କରନ୍ତୁ। କାତ୍ୟାୟନୀଙ୍କ ପ୍ରୀତି ପାଇଁ ସୁଗନ୍ଧ ଅତର, ସୁଗନ୍ଧ ପୁଷ୍ପମାଲ୍ୟ, ସୁଗନ୍ଧ ଦ୍ରବ୍ୟ ବା ସୁଗନ୍ଧି ସୁସ୍ୱାଦୁ ଭୋଜନ ଆଜି ଆପଣ ଭଗବତୀଙ୍କୁ ସମର୍ପଣ କରନ୍ତୁ। ଏବଂ ଆପଣ ଭୋଗ କରୁଥିବା ପୀଡ଼ା, ଭୋଗ କରୁଥିବା ଶତ୍ରୁ ବାଧା ନାଶ ପାଇଁ ପ୍ରାର୍ଥନା କରନ୍ତୁ। ଭଗବତୀଙ୍କ ଦୟାରୁ ଆପଣଙ୍କ ଉପରେ ପ୍ରାପ୍ତି ହେଉଥିବା ଦୈବୀ କୁଦୃଷ୍ଟି ନାଶ ହୋଇପାରେ।